ରାଜ୍ୟର ସମସ୍ତ ହସ୍ପିଟାଲକୁ ଅଗ୍ନି ନିରୋଧକ ଏ ବ୍ୟବସ୍ଥାକୁ ମୁଁ ଆମ ସରକାର ଆସିଲା ପରେ ତାଙ୍କୁ ମୁଁ ନିର୍ଦ୍ଦେଶ ମଧ୍ୟ ବିଭାଗକୁ ଦେଇଥିଲି ଏବଂ ବ୍ୟକ୍ତିଗତ ଭାବେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ସେତେବେଳେ ଦେଇଥିଲି। ଆମ ସରକାର ଆସିଲା ପରେ ପ୍ରଥମ ଥର କରି ଆମେ ଚଳିତ ବଜେଟ୍ରେ 2025-26ର ଯେଉଁ ଆର୍ଥିକ ବଜେଟ୍, ସେତେବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ଆମେ 320 କୋଟି ଟଙ୍କାର ବଜେଟ୍ରେ ବ୍ୟବସ୍ଥା ରଖିଛୁ, ଯାହାକି ଆପଣଙ୍କର ଏବେ ଯୁଦ୍ଧକାଳୀନ ଭିତ୍ତିରେ ତା'ର କାମ ମଧ୍ୟ ଚାଲୁଅଛି। ଏବଂ ଆସନ୍ତା ଯେଉଁ ଆର୍ଥିକ ବର୍ଷ ବଜେଟ୍, ଯେଉଁଟା ଏବେ ବଜେଟ୍ ସେସନ୍ ଚାଲିଛି, 2026-27 ପାଇଁ ମଧ୍ୟ ଏଥିରେ 400 କୋଟି ଟଙ୍କାର ପ୍ରାବଧାନ ମଧ୍ୟ ରଖାଯାଇଛି। ଏଭଳି ବ୍ୟବସ୍ଥା ଆମ ସରକାର ଆସିବା ପୂର୍ବରୁ ଆଦୌ ରଖା ବି ଯାଉନଥିଲା, କିନ୍ତୁ ଭବିଷ୍ୟତକୁ ସୁରକ୍ଷାକୁ ଦୃଷ୍ଟିରେ କୋଣରେ ତାକୁ ଆଖି ଆଗରେ ରଖିକରି ଏ ବ୍ୟବସ୍ଥା 2 ବର୍ଷରେ ଲଗାତାର ଆମେ ଏହାକୁ ବ୍ୟବସ୍ଥା କରୁଛୁ ଏବଂ ତାହାର କିଭଳି ଭାବରେ ଅଗ୍ନିକାଣ୍ଡକୁ ତୁରନ୍ତ ନିର୍ବାହ କରାଯାଇପାରିବ ତା ଉପରେ କାମ ମଧ୍ୟ ଜାରି ରଖିଛୁ। ରାଜ୍ୟର ସବୁ ହସ୍ପିଟାଲରେ ଅତ୍ୟାଧୁନିକ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଇଏ ସମସ୍ତ କାମ ମଧ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକୁ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ମୁଁ ସବୁ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି।